ସଦାନନ୍ଦ ଟ୍ୟୁଟୋରିଆଲ ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ରେମୁଣା ତାରିଣୀ ଛକ ସ୍ଥିତ ସଦାନନ୍ଦ ଟ୍ୟୁଟୋରିଆଲର କୃତି ଛାତ୍ରଛାତ୍ରୀମାନଙ୍କର ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ଟ୍ୟୁଟୋରିଆଲରେ ପ୍ରାୟ ଆଖପାଖ 7-8 ହାଇସ୍କୁଲର ପିଲା ଅଧ୍ୟୟନ କରୁଛନ୍ତି। ଚଳିତ ବର୍ଷ 44 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ A1ରେ 4 ଜଣ, A2ରେ 25 ଜଣ, B1ରେ 13 ଜଣ, B2ରେ 2 ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି। ରେମୁଣା ହାଇସ୍କୁଲର ଛାତ୍ରୀ ଉଜ୍ଜୟିନୀ ଦାସ ମହାପାତ୍ର 587 ନମ୍ବର ରଖି ସ୍କୁଲ ଟପର ହୋଇଥିବା ବେଳେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରୀ ଅମିତା କର 569 ନମ୍ବର ରଖି ସ୍କୁଲରେ ଟପର ହୋଇଛନ୍ତି। ସେହିପରି ଶ୍ରଦ୍ଧାମଣି ଉଦୟନାରାୟଣ ହାଇସ୍କୁଲ ମୁଖୁରାର ଛାତ୍ରୀ ଦେବସ୍ମିତା ପରିଡ଼ା 540 ନମ୍ବର ରଖି, ସରସ୍ୱତୀ ବିଦ୍ୟାମନ୍ଦିରର ଛାତ୍ର ଶୁଭମ ବେହେରା 571 ନମ୍ବର ରଖି ସ୍କୁଲରେ ଟପର ହୋଇଛନ୍ତି। ସଦାନନ୍ଦ ଟ୍ୟୁଟୋରିଆଲ ଦୀର୍ଘ 18 ବର୍ଷ ଧରି ଶିକ୍ଷାଦାନ କରିଆସୁଅଛି। ସଦାନନ୍ଦ ସାର୍ଙ୍କ ସ୍ମୃତିରେ ଏଠାରେ ଅଳ୍ପ ମୂଲ୍ୟରେ ଶିକ୍ଷାଦାନ କରାଯାଏ। ଏହାର ବିଶେଷତ୍ୱ ହେଉଛି ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରାଯାଇଥାଏ। ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଉପଯୁକ୍ତ ଶିକ୍ଷାଦାନ ଏବଂ ଛାତ୍ରଛାତ୍ରୀମାନଙ୍କର ଅକ୍ଲାନ୍ତ ପରିଶ୍ରମ ଯୋଗୁଁ ଏ ସଫଳତା ସମ୍ଭବ ହୋଇପାରିଛି। ଚଳିତ ବର୍ଷର ସମସ୍ତ ଛାତ୍ରଛାତ୍ରୀ 60% ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ଉଜ୍ଜୟିନୀ ଦାସ ମହାପାତ୍ର, ମୁଁ ରେମୁଣା ହାଇସ୍କୁଲର ଛାତ୍ରୀ ଅଟେ। ମୁଁ ଏଇ ଚଳିତ ବର୍ଷ ମେଟ୍ରିକ୍ ଏକ୍ଜାମ୍ରେ 587 ନମ୍ବର ରଖିଛି, ଯାହାର ପରସେଣ୍ଟେଜ୍ ହେଉଛି 96.5%। ମୁଁ ମୋର ଏହି ସଫଳତାର ଶ୍ରେୟ ମୁଁ ମୋର ପରିବାର ଲୋକ ଏବଂ ସଦାନନ୍ଦ ଟ୍ୟୁଟୋରିଆଲର ସମସ୍ତ ଟିଚର୍ ଏବଂ ମୋ ସ୍କୁଲର ହାଇସ୍କୁଲ ରେମୁଣା ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବାକୁ ଚାହୁଁଛି। ସଦାନନ୍ଦ ଟ୍ୟୁଟୋରିଆଲ କରୋନାର ମହାମାରୀ ପରେ ଆମେ ପ୍ରଥମ ବେଶ ଥିଲୁ। ସେ କରୋନା ସମୟରେ ଆମେ ଠିକ୍ରେ ଭଲ ଭାବରେ ପାଠ ପଢ଼ିପାରୁନଥିଲୁ। ସଦାନନ୍ଦ ଟ୍ୟୁଟୋରିଆଲ ହିଁ ସମସ୍ତ ଟିଚରମାନେ ହିଁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମ ପାଇଁ ସ୍ପେଶାଲ କ୍ଲାସେସ୍ କରାଯାଇଛି। କିଛି ବି ବିଷୟରେ ଡାଉଟ୍ ହେଲେ ଆମକୁ 2-3 ଥର ବୁଝାଇଛନ୍ତି। ଯେତେ ଥର କହିଲେ ସେତେ ଥର ଆମକୁ ବୁଝାଇଛନ୍ତି, ଆମକୁ ମୋଟିଭେଟ୍ କରିଛନ୍ତି ଯେ ଆମେ ଏଇଟା କରିପାରିବା ବୋଲି। ଆଉ ଧନ୍ୟବାଦ, ମୁଁ ମୋର ସମସ୍ତ ସଦାନନ୍ଦ ଟ୍ୟୁଟୋରିଆଲ ସମସ୍ତ ଟିଚର କନିକରେ ସବୁଦିନ ଲାଗି ଚିରକୃତଜ୍ଞ ହୋଇ ରହିବି। ତାଙ୍କ ଋଣ ମୁଁ ଜୀବନ କେବେ ସୋଜି ପାରିବିନି। ଆଉ ସ୍କୁଲରେ ବି ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆମ ପାଇଁ ସ୍ପେଶାଲ କ୍ଲାସେସ୍ ରଖାଯାଇଥିଲା ସ୍କୁଲରେ। ନମସ୍କାର, ମୋ ନାଁ ଅମିତା କର, ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ୁଥିଲି। ଚଳିତ ବର୍ଷ ଏଇ ମେଟ୍ରିକ୍ ପରୀକ୍ଷାରେ ମୁଁ 569 ମାର୍କ, ଯାହାକି 94.83% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଏହି ସକ୍ସେସ୍ର ଶ୍ରେୟ ମୁଁ ମୋ ପିତାମାତା ଓ ସ୍କୁଲ ଆଉ ଟ୍ୟୁସନ ସଦାନନ୍ଦ ଟ୍ୟୁଟୋରିଆଲ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଦେବାକୁ ଚାହୁଁଛି। ମୁଁ ଭବିଷ୍ୟତରେ ଗୋଟେ ଇଞ୍ଜିନିୟର ହେବାକୁ ଚେଷ୍ଟା ରଖିଛି। ସେଇଥିପାଇଁ ମେଟ୍ରିକ୍ରେ ଯେମିତି ଅକ୍ଲାନ୍ତ ପରିଶ୍ରମ କରି ଏତିକି ରେଜଲ୍ଟ କରିପାରିଛି, ସେମିତି ପ୍ଲସ୍ ଟୁରେ ମଧ୍ୟ ଭଲ ପାଠ ପଢ଼ି ରେଜଲ୍ଟ କରିବାକୁ ଚେଷ୍ଟା କରୁଛି। କରୋନା ପରେ ଆମେ ସ୍କୁଲରେ ଭଲ ଭାବରେ ପାଠ ପଢ଼ି ପାରୁନଥିଲୁ, ସେଥିପାଇଁ ଆମ ଟ୍ୟୁସନ୍ ଆମ ପାଇଁ ବହୁତ ସାହାଯ୍ୟ କରିଛି। ଆମ ଟିଚର୍ମାନେ ଆମ ପାଇଁ ଅକ୍ଲାନ୍ତ ପରିଶ୍ରମ କରିଛନ୍ତି, ଆମେ ବହୁତ ପରିଶ୍ରମ କରିଛୁ। ନମସ୍କାର, ମୋ ନାଁ ଦେବସ୍ମିତା ପରିଡ଼ା, ମୁଁ ଶ୍ରଦ୍ଧାମଣି ଉଦୟନାରାୟଣ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି। ଆଉ ମୁଁ ଏଇ ବର୍ଷ ମେଟ୍ରିକ୍ ପରୀକ୍ଷାରେ 540 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଆଉ ମୁଁ କୋଚିଂ ଏଇ ସଦାନନ୍ଦ ଟ୍ୟୁଟୋରିଆଲରେ ପଢ଼ୁଥିଲି। ଏହି ଟ୍ୟୁଟୋରିଆଲର ସମସ୍ତ ସାର୍, ମୋର ଏଇ ସକ୍ସେସ୍ ପଛରେ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବହୁତ ହାତ ଅଛି। ଟ୍ୟୁସନରେ ସମସ୍ତେ ଡାଉଟ୍ କ୍ଲିୟର କରନ୍ତି, ଏକ୍ସଟ୍ରା କ୍ଲାସେସ୍ କରନ୍ତି, ପର୍ସନାଲ ମଧ୍ୟ ବହୁତ ପର୍ସନାଲ ଡାଉଟ୍ କ୍ଲିୟର କରନ୍ତି। ତ ସେଥିପାଇଁ ମୁଁ ଏତିକି ନମ୍ବର ରଖିପାରିଛି। ସଦାନନ୍ଦ ଟ୍ୟୁଟୋରିଆଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ମୋ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେବି। ମୁଁ ସଞ୍ଜୀବ ବେହେରା, ସଦାନନ୍ଦ ଟ୍ୟୁଟୋରିଆଲ ମ୍ୟାଥମେଟିକ୍ସ ଟିଚର। ମୁଁ ଏଇଠି ଦୀର୍ଘ 6-7 ବର୍ଷ ଧରି ପଢ଼େଇ ଆସୁଛି। ଆଉ ଏଥର ପିଲାମାନଙ୍କର ଯେଉଁ ଭଳିଆ ରେଜଲ୍ଟ ହେଇଛି ବହୁତ ଖୁସି ଲାଗୁଛି। ସବୁ ଟିଚରମାନେ ବି ବହୁତ ଖୁସି ଅନୁଭବ କରୁଛନ୍ତି। ପିଲାମାନେ ବହୁତ ଭଲ ରେଜଲ୍ଟ ବି କରିଛନ୍ତି, 95%ରୁ ଏଭବ୍ ପିଲା ରଖିଛନ୍ତି ମ୍ୟାକ୍ସିମମ୍ ପିଲା, 90%ରୁ ବି ଅଧିକ ପିଲା ରଖିଛନ୍ତି। ପିଲାମାନଙ୍କୁ ଏତିକି କହିବି, ଯେଉଁ ମୋ ଆଶୀର୍ବାଦ ସେମାନଙ୍କ ପଛରେ ସବୁବେଳେ ରହିଥିବ, ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳରେ ସେମାନେ ଠିକ୍ ଭାବରେ ପହଞ୍ଚି ପାରିବେ। ଆଉ ଏତିକି କହିବି, ଯେଉଁ ତାଙ୍କର ଯେଉଁ ଏମ୍ ରହୁଛି ବହୁତ ଶୀଘ୍ର ଫୁଲଫିଲ୍ ହେଇଯାଉ। ଆଉ ଏ କରୋନା ସମୟରେ ଯେଉଁ ଭଳିଆ ସେମାନେ ୱାନ୍ ଟାଇପ୍ ଅଫ୍ କରୋନା ଯୋଦ୍ଧା ବି ସେମାନେ, କାହିଁକିନା ସେମାନେ ଯେଉଁ ଭଳିଆ ଯୁଦ୍ଧ କରି ଯେଉଁ ଭଳିଆ ମାର୍କ ସେମାନେ ଏଚିଭ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ମୋତେ ସେମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି।